ଘରରୁ ଘରର ଲକ୍ଷ୍ମୀ ଯାଉଛି, ଖୁସି ହେଇଯାଉ ସମସ୍ତେ। ଝିଅର ବାହାଘର ଆଉଛି। ଜନ୍ମରୁ ଖେଳି ଯୋ ଘର ବଡ଼ ସେ ଘରକୁ ଛାଡ଼ି ଯାଉଛି। ଲୋକ ଦେଖି ତା ଦୁଃଖକୁ ବୁଝାଉଛନ୍ତି। ଘର ତ ଘର, ଖାଲି ତ ଘର ବଦଳି ଯାଉଛି। ଲକ୍ଷ୍ମୀ ନାଁରେ ଚିହ୍ନିତ ଝିଅ ଯୌତୁକ ଆଗରେ ନିଜକୁ ପଛୁଆ ପାଉଛି। ମନ ପସନ୍ଦର ଜିନିଷ ଯୌତୁକରେ ପାଇ ଜୁଇ ପୁଅ ବାହାଘର ମଣ୍ଡପକୁ ହସିକି ଆଉଛି। ଝିଅର ବାପାର ସମ୍ପତ୍ତି ବାହାଘର ଭୋଜିରେ ସରିଯାଉଛି। ବରଯାତ୍ରୀରେ ଆସିଥିବା ମଣିଷ ତରକାରୀରେ ଲୁଣ କମ ଅଛି କହି ନାକ ଟେକି ବି ଖାଉଛି। ନ ଚିହ୍ନି ଅଜଣା ମଣିଷକୁ ଝିଅ ଆପଣାଉଛି। ବାପା ମାଙ୍କ ପସନ୍ଦ ଆଗରେ ନିଜର ଚାହିଦାକୁ ଭୁଲି ଯାଉଛି। ଝିଅକୁ ଖୁସିରେ ରଖିବା ପାଇଁ ଜୁଇ ପୁଅକୁ ବାପା କାନ୍ଦି ବୁଝାଉଛି। ଜୁଇ ପୁଅ ବି ହଁ ରେ ହଁ ମିଳାଉଛି। ଗାଡିରେ ବସି ନିଜ ଜନ୍ମ ଘରକୁ ଛାଡ଼ି ଯାଉଛି। ଆଖିରେ ଲୁହ ନେଇ ତାର ପୁରା ପରିବାର ଝିଅର ଜୀବନ ମଙ୍ଗଳମୟ ହଉ କହିକି ଗାଡିକୁ ଚାହୁଁଛି। ବାହାଘର ପ୍ରଥମ ରାତିରେ ଏତେ ଗହଳି ମଧ୍ୟରେ ବି ଝିଅ ନିଜକୁ ଏକୁଟିଆ ପାଉଛି। ବାହାଘର ତ ଖୁସିର ପୁଅର ପରିବାର ପାଇଁ ଅଟେ। ଝିଅ ଆଉ ଝିଅର ପରିବାର ତ୍ୟାଗ ନାଁରେ ତ ଦୁଃଖ ପାଉଛି। ଅନ୍ୟ ଘରକୁ ବୋଉ ପିଲା ହେଇ ଆସି ଝିଅ ତାଙ୍କ ଚାଲିଚଳଣିକୁ ଆପଣାଉଛି। କୌଣସି ଭୁଲ କରି ଶାଶୁଠୁ ତାନା ବି ଖାଉଛି। ଯୌତୁକରେ ଆଣିଥିବା ସମ୍ପତ୍ତିଠୁ ଝିଅ ଚର୍ଚ୍ଚା ବି ପାଉଛି। ଏହି ସମାଜ ଆଗରେ ଯୌତୁକ ଲକ୍ଷ୍ମୀଠୁ ମୂଲ୍ୟବାନ ହେଇଯାଉଛି। ମନୁଷ୍ୟ ବର୍ତ୍ତମାନକୁ ଭୁଲି ଅତୀତର ପ୍ରଥାକୁ ଆପଣାଉଛି। ବଳି ଦେବା ନାଁରେ ମନୁଷ୍ୟ ହିଁ ମନୁଷ୍ୟର ବଳି ଚଢାଉଛି। ଅନ୍ୟ ଘରର ଝିଅ ଆଣି ମଣିଷ ମନ ଭିତରେ ଲୋଭର ଭଣ୍ଡାର ଗଢୁଛି। ନିଜ ଝିଅ ବାହାଘର ପାଳି ଆସିଲେ କିଛି କମ ଊଣା ଖର୍ଚ୍ଚ ହଉ କହିକି ବି ଚାହୁଁଛି।